ଆଶ୍ରୟ ପାଇଁ ଘର ଖଣ୍ଡିଏ ନାହିଁ, ପଲିଥିନ ତଳେ ବିତୁଛି ଜୀବନ। ଏ ଦୃଶ୍ୟ ହିଁ ବୟାନ କରୁଛି ବିକାଶର ଯୋଜନା ଲୋକଙ୍କ ପାଖରେ କେତେ ପହଞ୍ଚିଛି। ପିନ୍ତଳା ବ୍ଲକ କୁଟେନପାଳି ଗାଁରେ ରୁହନ୍ତି ରାଜେଶ କୁମ୍ଭାର। ତାଙ୍କ ବାପା ମା ସ୍ତ୍ରୀ ଏବଂ ପିଲା ଛୁଆ ଦୀର୍ଘ 40 ବର୍ଷ ହେଲା ପଲିଥିନ ତଳେ ଜୀବନ କାଟୁଛନ୍ତି। ରୋଜଗାର କହିଲେ ମୃଦଙ୍ଗ, ଢୋଲ, ତାସା ନିର୍ମାଣ କରି ଯାହା ପାଆନ୍ତି ସେଥିରେ ପରିବାର ଚଳେ। ଆବାସ ଓ ଭତ୍ତା କଥା ତ ଦୂରର କଥା, ସରକାରୀ ସହାୟତା କହିଲେ କେବଳ ଚାଉଳ ମିଳୁଛି। ପଲିଥିନ ତଳେ ତ ଆଜ୍ଞା ଆମେ ବହୁତ ବର୍ଷ ରହିଗଲୁ ନ, ଇନ୍ଦିରାବାସ ଫିନ୍ଦିରାବାସ ଲାଗି କହିଲେ ବି ସେମାନେ କିଛି ନି ଶୁଣବାର, ହେନ୍ତା ଜରି ତଲେ ଏକା ରହିଯାଉଛୁଁ। ଆମେ 15 ଜଣ ରହିଯାଉଛୁଁ ଆଜ୍ଞା ଗୋଟେ ପରିବାର, ଏନ୍ତା କଷ୍ଟ ଯେ ଏଛିନ୍ ଖରା ଯେନ୍ ହେଉଛି ଯେ ମହାନଡ଼ୁଆ ଏଛିନ୍, ସେ ବର୍ଷା ହେଲେ ବି ସେଥିରୁ ବି ଅଡ଼ୁଆ ହେଉଛି, ଶୀତ ହେଲେ ବି ଅଡ଼ୁଆ ହେଇଯାଉଛି। ସରକାର ତ ମୁଟେ ଆମକୁ ଘର ଦ୍ୱାର ବି ନେଇ ଦଉଛେ କି କିଛି ନି, କାଣା କର୍ମୁ ଏଇଟା ଯେ। ରାଜେଶ ଗରିବ ଶ୍ରେଣୀର ହୋଇଥିବାରୁ ଘର ଖଣ୍ଡିଏ ନିର୍ମାଣ କରିବାକୁ ଅସମର୍ଥ, ତେଣୁ ଘର ଖଣ୍ଡିଏ ପାଇବା ପାଇଁ ବାରମ୍ବାର ପ୍ରଶାସନ ପାଖରେ ନିବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସୁଫଳ ମିଳିପାରିନାହିଁ। ଗୁଲଗୁଲା ହେଇଯାଉଛି ପରିବାର, ଇହାଦେ ବଡ଼ ପରିବାର ହେଇକରି ନା ସବୁ 15 ହେଉଛି ଛୁଆ କୁଟୁମ୍ବ। ଇନ୍ଦିରାବାସ ମିଳିବା ବୋଲିକରି 3-4 ଗନୁ ବ୍ଲକ୍କେ, ଫେର୍ ଦଶପୁର ପଞ୍ଚାୟତକେ, ଫେର୍ ଗନୁ ଭାର ଘର ଗୁରା ମିଳିବା କାଁ ବୋଲି ଆଜ୍ଞା କିଛି ନି ମିଳିଲା। ଇହାଦେ କେତେ ଗୁଲଗୁଲା ହେଇ ଚଲବାର ପଡ଼ୁଛି, ବୋଲକ କେତେ 3 ଦୌଡ଼ିଥିନୁ ଛୁଆ କୁଟୁମ୍ ଘର, ସେ ଘର ପୁଡ଼ିଲା ଫଟୋ ବି ନେଇକରି ଦେଖାନୁ ତାହାକେ। ଆମେ ରହୁଛନ୍ ଇନେ 20 ଲୋକ, ଆରୁ ଏନ୍ତା ଇଟା କବାର ପୁତା କରିକରି ରହୁଛୁ, ଏନ୍ତା ଧୂପବତୀ କରିକରି ବହୁତ ଅସୁବିଧା ହେଉଛି। ଆମକୁ କିଛି ଘର ଦ୍ୱାରା ବି ମିଳିବାନି, ଆଉ ଏନ୍ତା କରି ଜରି ଘରେ ନ ଆମେ ରହିଯାଉଛୁ। ପ୍ରଶାସନ ତଦନ୍ତ କରି ରାଜେଶକୁ ଏହି ଯୋଜନାରେ ଘର ଖଣ୍ଡିଏ ଯୋଗାଇ ଦେବ କି ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ଲୋଇସିଂହରୁ ରାଧେଶ୍ୟା ମହାତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।